दिन 2टा बाजिथिला। बाहारे जोर वर्षा हेउथिला। वर्षा सामकु भीषण घड़घड़ी भी मारुथिला। इनकी सोई पड़िथिला। से पु साम कहूनी टुकी आज बहुत थकी जाइसी। ताकू पुणी उठे एबे हालिया करबा ठीक हेबनी बोली भाबिली। कारण रातिकी तो पुणी थरे ताकू शिकार करबाकू पड़िबो। मोटे काहींकी भाई शौक लागिला। पानी पीबी बोली रोषेई घर को जाउथुली। मन कौन हैला केजानी टिकिए बो रूम आडे माड़ी गली। बो ता रूम भितरे बेड़ उपे बसी व्यस्त होई ता पाद ओ गोड़ को घसुथिला। मु रूम भितर को गली। मु कहिली कौन हैला किलुपु। बो कहिला किछि नाई ने ध। सकाळे जो काम टिकिए करी देलिनी गोड़ जोड़ा काहीं बिंधुची। मु कहिली चिपी देबी की। बो करिला हमरे धन टिकिए चिपी दे। तू हाथ बाजिले ताहे भल लागिबो। देखुली बो गोटे गाढ़ पिंक कलर नाइटी पिंधिछि। आज पुणी थरे कौन नाई कौन हेपारे बोली भाबी मो मन पूरा कुलु कुलु हेई उठुथिला। एक मो कहिली बो तू टिकिए सोई पुआ। मु तो कोण चिपी देबी। बो बेड उपरे ता दुई गोड़ को मेलेई शोइला। बो कहिला धनरे टिकिए धीरे चिपिबो कारण तू कुढ़ी के गलानी। ता देहरे आगो भलिया से बल नहीं। मु कहिली किए कहिला बो तू बुढ़ी हेई गलुनी बोली। तू आगरे आज तो कि माने भी तो पासंदरे पड़े ना। बो हे हसिला। बो कहिला ना रे धन तू बो आज कालिका टोकी सहित समान हो पारबनी। मु कहिली जा म किए कहिला ओ टोकी तो पासंदरे पड़ब। आज कालिका सबु टुकीपणा सबु काम तो पाखरे खाई मारिबे। बो सतरे कम मु एते सुंदर। मु कहिली हम लु बो तू बहुत सुंदर। आउ तू फिगर भी एबे मस्त अच्छी किट मिस वालेडा भई। बो हसिला हे जा बाड़ना। बो सांगरे मजा करुचु मार्क खाइबो। दुष्ट बो ता पढ़े मो बांध बड़े लगी आस्ते ठेली देला। बोर ए हठात आक्रमण पाई मु प्रस्तुत नथुली। मो पार्टीरू आहा शब्द बाहरी पड़िला। ची बो कहिला हो आयो कथाय कना गोंटी किए चिपी दे। मु कहिली बो खाली गोड़ 2टा चिपीबी ना आउ कौन बिंधुची चिपीबी। बो कहिला बो देह सारा घोड़ा बिंधा हेउची। आगे गोल 2टा चिपी दे भल लागिबो। मु कहिली बोर सोरिष तेल टिके आनी मालिश करी देबी की। बो कहिला हरे थल कि कहिसु सेया कह। मु रोषेई घर को जाई सोरिष तेल आनी बो गोड़ पाखरे बसिली। सोरिष तेल डबा खोली हातरे टिके सरस बेल नेली। मु कहिली आलुको प नाइटीटा टिके टेकी दे नइले नाइटीरे तेल लागि जिवो। बो तू टिके टेकी दे रे धन। बो तार गोटाए गोड़ आनी मो जंघ उपरे रखला। मु तापिंक नाइटी को धीरे ता हंठू जाए टेकी देली। ता गोड़ की कुआकू हाथ मारिबा माथे हाथ खसी जाउथिला। मु दुई हातरे तेल नहीं तेल मारी ता 2टा गोड़ को मालिश कली। प्रोफेसर आमह शब्द करुथिला। मु कहिली बो भल लागुसी। बो कहिला हमरे धाम पो हाथ मालिश बहुत भल आउ शांति बिउची। बोर गोड़ 2टा को मालिश करू करू धीरे हाथ को आउ टिकिए ऊपर को नहीं ता नाइटी को टेकी मांसल जंघ को मालिश करबा को लागिली। दम भूड़ की बोटा आउ कुआ जाऊ पूरा मजा लागिला। मो बांड पूरा टेंगई खिया होई गला। ता जंघ मालिश कले भी बो किछि विरोध करू नथिला। मो धीरे धीरे जंघरे सोरिष तेल लगी साउ नेली। बो पाटिरू खाली इस आ शब्द बाहरिला। बो कहिला हमरे धन बहुत भल लागुसी। बो कहिला धन मो टिकिए पेटी होसी। मो जंगपस पाखटा टिकिए मालिश करी दे। बो सांगे सांगे ता गोड़ 2टा को बुली पेटी सोई पड़िला। फलरे तापस पटे नाइटी टिकिए अस्त व्यस्त होईगला एवं ऊपर को टेकी हेगला। इ बोर की विशाल गांडी पछ पटटा पूरा टेकी रही। पिछा 2टा पहाड़ मुंडिया गड़ी ठिया होइथिला। बो ता नाइटी गांडीर 7 कि 8 इंच तल पर्यंत पड़िथिला। धीरे मो हाथ को नहीं कदली गस बड़ी बोर गोरा मांसर जंघ को हाथ धरी चिपी पकेली। एते बड़ बड़ जंघ 2टा जे मो हाथ धरी हेउ नथिल। बो कहिला आरी टुस्त आ कौन कौनसु। बो टिकिए बुली पसारे चाहिला। सेते बेलकू मो मुसलिया बांड टिंगुई टाट उपरे पूरा फुलिला फुलिला दिसुथिला। बांड अकरे लीट होई टिकिए बिरछि लागिथिला। एहा देख बो मने मने भाबुथिला ए मा ए तोकार बांडटा केते बद एसी। ता बापा बांड ठारू भी बड़ हेबो। बो टिकिए हसीथिला। ता मुहरु काम बासनार झलक बारी पड़ुथिला। मु टिकिए रहिथिली।
ମୁଁ ନାଇଁନ ବୋଉଠୁ ଜଙ୍ଘ ବେଶୀ କାଟୁଥିବ। ମୁଁ ଟିକିଏ ଜୋରେ ସିପିଦେଲି। ଧୀରେ ଧୀରେ ସେ ବୋଉ ତା କୋଉ ଯୋଡ଼ାକୁ ଆଉ ଟିକିଏ ମେଲେଇ ଦେଲା, ଯାହା ଫଳରେ ସେ ପିନ୍ଧିବା ନାଇଟି ଆଉ ସାୟା ଆଉ ଟିକିଏ ମେଲେଇ ହୋଇଯାଇ ବଛିରେ ଗୋଟାଏ ଥାକ ହୋଇଗଲା। ମୁଁ କି ସୁବର୍ଣ୍ଣ ସୁଯୋଗ ଆଜି ମତେ ମୋ ବୋଉର ଗାଣ୍ଡି ଦେଖିବାକୁ ମିଳିବ। ବୋଉ ମନରେ ଭାବିଲା, ମୋ ପୁଅ ଆଜି ମୋ ଗାଣ୍ଡି ଦେଖୁବ। ବୋଉ ଦେହରେ ଅପୂର୍ବ ଶିହରଣ ଖେଳିଗଲା। ମୁଁ ଦୁଇ ହାତରେ ବୋଉ ଜଙ୍ଘକୁ ଘଷୁ ଘଷୁ ଧୀରେ ଟିକିଏ ନଇଯାଇ ବୋଉର ଦୁଇ ଜଙ୍ଘ ମଝିରେ ହୋଇଥିବା ଥାଙ୍କକୁ ଅନେଇ ଦେଲି। କି ଦୃଶ୍ୟ! ବୋଉ ଗୋଟାଏ ଛୋଟିଆ କଳା ରଙ୍ଗର ପାଟି ପିନ୍ଧିଥିଲା। ତା ଦୁଇ ଜଙ୍ଘ ସନ୍ଧି ଫୁଲିଲା ଦିଶୁଥିଲା। ସେ ଫୁଲା ଅସଟା ବୋଧେ ବୋଉର ବିଆ ଯେଉଁଟା ପଛପଟକୁ ଫୁଟି ଦେଖା ଯାଉଥିଲା। ବୋଉ, ଏ ଧନ କଣ କରୁଛୁ ଲୋ? ବୋଉ ଟିକିଏ ମୁରୁକି ହସିଦେଲା। ସେ ଜାଣି ସାରିଥିଲା ଯେ ମୁଁ ତା ଦୁଇ ଜଙ୍ଘ ସନ୍ଧି ମଛିକି ଅନେଇଛି ବୋଲିର। ବୋଉ, ଆରେ ବାପା, ଗୋଟାଏ କଥା ପଚାରିବି ଲୋ? ମୁଁ କଣ? ବୋଉ, ନାଇଁ ଥାଉ ଲୋ, ମୁଁ କହିଲି କର ନହେଲେ ମୁଁ ତୋ ସହିତ କେବେ କଥା ହେବିନି ଲୋ। ବୋଉ, ତୁ କେମିତି କହିବି ଜାଣି ପାରୁନି ଲୋ। ଛାଡ଼, ସେ ଭଲ କଥା ନୁହେଁ ତ। ମୁଁ କହିଲି ମତେ କାହିଁକି ଲାଜ କରୁଛୁ? ମୁଁ ପରା ତୋ ପୁଅ। ମୁଁ ଯେମିତି ଏତିକି କହିଛି। ବୋଉ ତା ନାଇଟି ଆଉ ସାୟାକୁ ଆଣ୍ଠୁ ଯାଏ ଟେକି ଦୁଇ ଜଙ୍ଘ ମଝିରେ ଖୋସି ଚକା ମାରି ବସିଲି। ମୁଁ ଯଦି ଟିକିଏ ତା ନାଇଟିକୁ ଟେକି ଦେଇଥାନ୍ତି ନା, ହେଲେ ଆଜି ମତେ ତା ଦେବୀ ପ୍ରେ ଦର୍ଶନ କରିବାର ପୁରା ସତ। ବୋଉ ତା ଜଙ୍ଘ ସନ୍ଧିର ଫୁଲିଲା ଆଶକୁ ନାଇଟି ଉପରୁ ହାତ ବୁଲେଇ ଆଣିଲା। ମୁଁ ଏକ ଲୟରେ ସେ ଦୃଶ୍ୟକୁ ଦେଖୁବାକୁ ଲାଗିଲି। ବୋଉ ବି ମୋ ମୁସଳିଆ ବାଣ୍ଡ ଉପରେ ତା ନଜର ବୁଲେଇ ନେଲା। ମୋ ବାଣ୍ଡ ପୁରା ନ ହେଲେ ବି ତ ଟିକିଏ ଶକ୍ତ ହୋଇ ଟିଙ୍ଗି ଯାଇଥିଲା। ବୋଉ ତା ବିଆ ଉପରେ ହାତ ବୁଲେଇବା ଦେଖ ମୁଁ ମୋ ବାଣ୍ଡକୁ ପ୍ୟାଣ୍ଟ ଉପରୁ ସାଉଳି ଦେଲି। ବୋଉ, ତୁ କଲେଜରେ ପଢିଲୁଣି ଲୋ? ତୋର କେତେ ପୁଅ ଝିଅ ସାଙ୍ଗ ଥିବେ ଲୋ? ତୋର କଣ କେହି ଗାର୍ଲଫ୍ରେଣ୍ଡ ଅଛନ୍ତି ନା ନାହିଁ? ମୁଁ ଲଜି ଯିବାର ଟିକିଏ ଅଭିନୟ କଲି। ମୋ ମୁହଁକୁ ତଳକୁ କରିଦେଲି। ତୁ ବି ନା ବୋଉ ଜଗନ, ମୁଁ ତୋ ସାଙ୍ଗରେ କଥା ହେବିନି ଲୋ। ବୋଉ ଟିକିଏ ହସିଦେଇ, ଆରେ କୋଉଟ, ଆଜି ନହେଲେ ତୋ ବୋଉ କାଲି ତୋ ବାହାଘର କରିବା ନୂଆ ବୋହୂ ଆଣିବଣି। ତୋ ବୋଉକୁ କହିବୁନି ତ କାହାକୁ କହିବୁ ଲୋ? ମୁଁ ନା ତ, ମୋର କେହି ଗାର୍ଲଫ୍ରେଣ୍ଡ ନାହାନ୍ତି ତ। ଏହା କହି ମୁଁ ଟିକିଏ ମନ ଦୁଃଖ କଲି। ବୋଉ, କାହିଁ ମୋ ପୁଅ ବଳିଆ ପୁଅ ଏ ଦୁନିଆରେ କାହାର ପୁଅ ନଥିବେ ତ? ଆଉ ମୋ ପୁଅକୁ କେହି ଝିଅ ପସନ୍ଦ କରୁନାହାନ୍ତି। ଏତିକି ବେଳେ ମୁଁ ଗୋଟିଏ ଖେଳ ଖେଳିଲି। ମୁଁ, ବୋଉ, ତୋ କୋଳରେ ଟିକିଏ ଶୋଇବି ଲୋ। ବୋଉ, ଆଲୋ ମୋ ଧନ, ମୋ କୋଳରେ ଶୋଇବାକୁ ମନ କରିଛି ଲୋ। ଆସୁନୁ ଧନ। ବୋଉ ମତେ ଧରି ତା ବିଶାଳ ଦୁଧରେ ଚାପି ପକେଇଲା। ଓର ରବର ଭଳି ନରମ ବୋଉର ସେଇ ବିଶାଳ ଦୁଧ ଯୋଡ଼ାକଡ଼ ମୁଁ ବି ତାକୁ ମୋ ଦୁଇ ବାହୁରେ କୁଣ୍ଡେଇ ପକେଇଲି। ଦୁଇ ହାତରେ ତା ପିଠିକୁ ଜାବୁଡ଼ି ଧରିଲି। ବୋଉ ମୁଚ କରି ମୋ ମୁହଁରେ ଦୁଇଟା ଲାଳୁଆ ମାଇକିନିଆ ଚୁମା ଦେଇଦେଲା। ଆର କି ନରମ ଓଠ ମୋ ବୋଉର। ମୁଁ ଏ ବୋଉଟ ତୋ ଗୋଡ଼ ଲମ୍ବା, ମୁଁ ତୋ ଗୋଡ଼ରେ ଶୋଇବି ତ। ବୋଉ ସେଙ୍ଗ ତା ଗୋଡ଼ ଦୁଇଟାକୁ ଲମ୍ବେଇ ଦେଇ ମତେ ଭିଡ଼ି ନେଇ ତା ଜଙ୍ଘ ଉପରେ ବସେଇ ଦେଲା। ମୁଁ, ବୋଉ, ସତ କହିବି ତ, ତୁ ନା ଭାରି ସୁନ୍ଦର ଲୋ। ବୋଉ ମୋ ଲଙ୍ଗଳା ଛାତିରେ ହାତ ବୁଲେଇଲା। ବୋଉ ଜଡ଼ ଦୁଷ୍ଟଟାର, ଏ 45 ବର୍ଷର ମାଇକିନିଆକୁ ସୁନ୍ଦର ବୋଲି କହୁଛୁ, ତୋତେ ଲାଜ ଲାଗୁନି ଲୋ? ମୁଁ, ନା ଲୋ ବୋଉ, ସତ କହୁଛି। ତୋତେ ଯଦି ଗୋଟାଏ ବଡ଼ କ୍ରକ୍ ପିନ୍ଧେଇ ଦିଆଯିବ ନା, ତୁ ଆଜି କାଲିକା କଷି ଟୋକିଙ୍କି ପଛରେ ପକେଇ ଦବୁ। ବୋଉ ଟିକିଏ ଲାଜେଇ ଯାଇ, ଆଉ କଣ ମୋର ଫ୍ରକ କି ଅନ୍ୟାନ୍ୟ ଜିନିଷ ପିନ୍ଧିବାର ବୟସ ଅଛି? ମୁଁ ଅନ୍ୟାନ୍ୟ ଜିନିଷ କଣ ବୋଉ, ତୁ କଣ ଜମା ଜାଣିଥିବୁ କି ବାଳୁଙ୍ଗା କୋଉଠିକାର? ମୁଁ, ସତରେ ବୋଉ, ମୁଁ ଜାଣିନି ତ। କଣ କନଲ? ବୋଉ ଟିକିଏ ହସିଦେଇ, ଆରେ ଧନୟ ବ୍ରା ଆଉ ପାଟି। ଏହା କହିଦେଇ ବୋଉ ମୋ ବାଣ୍ଡକୁ ଅନେଇଲା। ସେ ମନେ ମନେ ଭାବୁଥିଲା, ଓ ଟୋକା ବାଣ୍ଡ କଣ ବିଶାଳରୁ ବିଶାଳ ଆକାର ହେବାକୁ ଲାଗିଛି। ଚୋଷିବା ପାଇଁ ଟିକିଏ ମିଳନ୍ତା ନାହିଁ। ମୁଁ କାହିଁକି? ବୋଉ, ତୁ କଣ ଏବେ ପାଟି ପିନ୍ଧିନୁ କି ଟ? ବୋଉ, ଜନର ବାଳୁଙ୍ଗାର ବୋହୂକୁ ପଚାରୁଛୁ ପାଟି ପିନ୍ଧିଛୁ ନା ନାହିଁ? ମୁଁ କାହିଁକି ପଚାରିଲେ କଣ ହେବ? ମୁଁ କଣ ତତେ ପଚାରି ପାରିବିନି କି ଟ? ବୋଉ, ଆରେ ନାହିଁ ରେ, ମୋ ଧନକୁ ଏମିତି କହିଲି ନା ତ। ବୋଉ ମୋ ପେଟକୁ ଟିକିଏ ଆଉସି ଦେଲା। ମୁଁ, କହନା ବୋଉ, ଏବେ ତୁ ପାଟି ପିନ୍ଧୁଛୁ ନା ନାହିଁ ତ? ବୋଉ, ହମ ପିନ୍ଧୁଛି ଯେ, ହେଲେ ବେଳେ ବେଳେ ରିଙ୍କି ପାଟିଟା। ମୁଁ ନ ଜାଣିବା ପରି ପଚାରିଲି। ମୁଁ, କଣ ବୋଉ, ତୁ ରିଙ୍କି ପାଟି ପିନ୍ଧୁଛୁ? ତୋତେ କଣ ତା ପାଟି ହଉଛି? ବୋଉ, ହଉଛି ଯେ ଭାରି ଟାଇଟ୍ ହଉଛି। ବେଳେ ବେଳେ ତା ପାଟି ପିନ୍ଧୁଛି। ଟିକିଏ ଟାଇଟ୍ ପାଟି ହେଲେ ବି
ଆଡଜଷ୍ଟ କରି ଦଉଛି। ମୁଁ ବୋଉ ତୁ କହିଥିଲେ ତ ମୁଁ ତୋ ପାଇଁ ପାଟି ନେଇ ଆସିଥାନ୍ତି ତ। ବୋଉ ତୁ ମୋ ପାଇଁ ପାଟି ଆଣିଥାନ୍ତୁ ତ। ମୁଁ ତୋ ସାଇଜ କେତେ କହିଲେ ମୁଁ ନେଇ ଆସିବିନି। ବୋଉ ମତେ ଦେଖୁଛୁ ତ ଅନୁମାନ କରି ନେଇ ଆସିବୁ ତ। ଆଉ ମାପ ଯଦି ନବୁ ତାହେଲେ ମୁଁ ଠିକ ଅଛି। ବୋଉ ଦ ଆଣିବାକୁ ଯିବା ପୂର୍ବରୁ ତୋ ମାପ ନେଇ ଯିବି ତ। ବୋଉ ହଉ ଦନ ଉଠିଲୁ। ମୁଁ ଟିକିଏ ଆସେ ତ। ମୁଁ କୁଆଡେ ଯିବୁ ରହ ଏବେ ତୋତେ କୁଆଡେ ଛାଡିବାକୁ ଜମା ମନ ହୁନି। ବୋଉ ଆରେ ଦନ ମୁଁ କୁଆଡେ ଯାଉନି ତ। ଟିକିଏ ଯାଇକି ଆସିବି ତ। ମୁଁ ହେଲେ କୁଆଡେ ଯିବୁ କହୁନୁ। ମୁଁ ତାକୁ ଆହୁରି ଟିକିଏ ଜୋରରେ କୁଣ୍ଡେଇ ପକେଇଲି। ବୋଉ ଏ ମା ରହରେ ଦନ କଣ ଯେ ବୁଝି ପାରୁନୁ ଆସି ବୁଢାଟିଏ ହେଲୁଣି। ମୁଁ ଆଲତ ତୁ କହିଲେ ସିନା ମୁଁ ବୁଝିବି ନହେଲେ କେମିତି ଜାଣିବି ତ। ବୋଉ ମନେ ମନେ ଭାବିଲା ଏ ଟୋକା ବୋଧେ ଆଜି ସବୁ କଥା ମୋ ପାଟିରୁ ଶୁଣିବାକୁ ଚାହୁଁଛି। ହୋ ଆଜି ତାକୁ ଗୋଟାଏ ନୂଆ ଦୁନିଆ ଦେଖେଇବି ତ। ବୋଉ ହସିଦେଲା। ବୋଉ ଆରେ ଧନ ମତେ ମୁତ ଲାଗିଲାନି ତ। ମୁତିବାକୁ ଯିବି ତ। ବୋଉ ପାଟିରୁ ମୁତିବା ନାଁ ଶୁଣି ମୋ ଦେହ କଣ ହେଇଗଲା। ମୁଁ ହେଲେ ବୋଉ ତୁ ମତେ ଗୋଟାଏ କଥା କହ ତାପରେ ମୁଁ ଛାଡିଦେବି ତ। ବୋଉ କଣ ଲ ଧନା ମୁଁ ଆଜି ତୁ କୋଉ ରଙ୍ଗର ପାଟି ପିନ୍ଧିଛୁ ତ। ମୋ ଆଖରୁ କାମ ବାସନା ପୁରା ଜଣା ପଡି ଯାଉଥିଲା। ବୋଉ ଜନ୍ମ ଛତରା ମୁଁ କହ ବୋଉ ତ ନହେଲେ ଛାଡିବିନି ତ। ବୋଉକୁ ବି ତା ବେକ ପାଖରେ ମୋ ଓଠକୁ ଲଗେଇଲି। ବୋଉ ଚିତ୍କାର କରି ଉଠିଲା। ବୋଉ ରେଡ ରହ ଧନ ମୁଁ ଆଜି ଗୋଟାଏ କଳା ରଙ୍ଗର ପାଟି ପିନ୍ଧିଛି ହେଲା ତ ଏବେ ଛାଲ ମତେ ତ। ଭାରି ଜୋରରେ ଭୂତ ମାଡ଼ିଲାନି ତ। ବୋଉ ଉଠି ପଳେଇ ଗଲା ବାଥରୁମଟା ବେଡରୁମକୁ ଲାଗି କରିଥିଲା। ବୋଉ ଯେମିତି ବାଥରୁମକୁ ଯାଇ ଭିତରୁ କବାଟ ଦେଇଛି ସଙ୍ଗ ସଙ୍ଗ ମୁଁ ବେଡ ଆଗରେ ବସି ମୋ ପ୍ୟାଣ୍ଟକୁ ଆଣ୍ଠୁ ପର୍ଯ୍ୟନ୍ତ ସଟ କିନାସି ଦେଲି। ଭିତରୁ ବୋଉ ମୁତିବାର ଶବ୍ଦ ଚରଦ ସି ଚରଦ ସି ଶୁଣାଗଲା। ମୋ ବୋଉର ମସ୍ତ ମାଇକିନିଆ ବିୟାର ମୁତିବା ଶୁଣି ମୁଁ ମୋ ବାଣ୍ଡକୁ ମୁଠେଇ ପଛ ପଛ କରି ମୁଠି ମାରିଲି ତ। ବୋଉର ମୁତିବା ଶବ୍ଦ ବନ୍ଦ ହେବାରୁ ମୁଁ ମୁଠି ମାରିବା ବନ୍ଦ କରି ମୋ ପ୍ୟାଣ୍ଟକୁ ସଜାଡ଼ି ବେଡ ସାଇଡରେ ବସି ପଡ଼ିଲି। ମୋ ବାଣ୍ଡ ବିଶାଳ ଆକାର ହୋଇ ଫେଙ୍ଗି ଠିଆ ହୋଇ ରହିଲା। ହଠାତ୍ ବାଥରୁମ କବାଟ ଖୋଲିଲା। ବୋଉ ତା ଦୁଇ ହାତରେ ନାଇଟିକୁ ଜଙ୍ଘଠାରୁ ଆଉ ଟିକିଏ ଉପର ଯାଇ ଟେକି ଦେଇଥିଲା। ଆ ମାଲ କି ଗୋରା ବିଶାଳ ମାଇକିନିଆ ଜଙ୍ଗଟ। ବୋଉ ବୋଧେ ଜଙ୍ଗରେ ପାଣି ମାରିଥିଲା। ଗୋଡ଼ ଦୁଇଟା ଛମକୁ ଥିଲା। ବୋଉ ମତେ ଅନେଇ ମୋ ପ୍ୟାଣ୍ଟ ଉପରୁ ଫେଙ୍ଗି ଠିଆ ହୋଇଥିବା ମୋ ବାଣ୍ଡକୁ ଦେଖ ତାଟ ଚେହେରା ଏବଂ ମୁହଁର ଭାବ ବଦଳି ଗଲା। ତା ମନ ବି କାମ ବାସନରେ ଭରିଗଲା। ବୋଉ ଆରେ ଦନ କଣ ଏ ବୁଢୀର ଦେଖୁଛୁ ତ। ବୋଉ ତା ନାଇଟିକୁ ସେମିତି ଟେକି ଟେକି ମୋ ପାଖକୁ ଚାଲି ଆସିଲା। ବୋଉର ନାଇଟି ଆଉ ଟିକିଏ ଉପରକୁ ଉଠି ଯାଇଥିଲେ ତା ବାଣୁଆ ବିଆ ବି ଦେଖା ଯାଇଥାନ୍ତା। ମୁଁ ନାଇଲ ବୋଉ ତୋତେ କିଏ ବୁଢୀ କହିବେ। ଦେଖୁନୁ ତୋ ଗୋରା ଜଙ୍ଗ ଦୁଇଟା କେତେ ସୁନ୍ଦର ଦେଖା ଯାଉଛି। ବୋଉଟି କିଏ ଲାଜେଇ ଗଲା। ଧୀର ପାଟିରେ କହିଲା ବୋଉ ଯା ବାଳୁଙ୍ଗା। ବୋଉର ଜଙ୍ଗ ଦେଖୁବାକୁ ଲାଜ ଲାଗୁନି ତ। ମୁଁ କଣ କରିବ ଯେ ତୁ ଏତେ ସୁନ୍ଦର ହେଇଛୁ ତୋତେ ଛାଡିବା ପାଇଁ ମୋଟେ ଇଚ୍ଛା ହୁନି। ଏ ବୋଉର ଆଉ ଟିକିଏ ପାଖକୁ ଆସୁନୁ। ବୋଉ ଆରେ ଧନବ ତୋର ଏ ବୁଢୀ ବୋଉର କଣ ଦେଖୁଛୁ ତ। ବୋଉ ମୋ ପାଖରୁ ଚାଲି ଆସିଲା। ସେ ସେମିତି ନାଇଟିକୁ ଟେକିଥିଲା। ଯଦି ସେ ଆଉ ଟିକିଏ ଟେକି ଦିଅନ୍ତା ନା ବୋଉର ବାଳରେ ଗୋଡେଇ ହେଇଥିବା ବିଆ ଦେଖାଯାଆନ୍ତା। ମୁଁ ନାଲୋ ବୋଉ ଥତେ କିଏ ବୁଢୀ କହିବ ର। ଦେଖୁନୁ ତୋ ଗୋରା ଗୋରା ଜଙ୍ଗ ଯୋଡାକ କେତେ ସୁନ୍ଦର ହେଇଛି। ବୋଉ ଟିକିଏ ଲାଜେଇ ଗଲା। ଧୀର ସ୍ୱରରେ କହିଲା ବୋଉ ଜହ ବାଳୁଙ୍ଗା ବୋଉର ଜଙ୍ଗ ଦେଖୁଛୁ ତତେ ଲାଜ କଣ କରିବି ଯେ ତୁ ଯାହା ହେଇଛୁ ନା ତତେ ଛାଡିବାକୁ ଇଚ୍ଛା ହେଉନି। ଏ ବୋଉ ଟିକିଏ ପାଖକୁ ବୋଉ ଚାଲି ଚାଲି ମୋ ତା ନାଇଟିକୁ ସେମିତି ଟେକି ମୋ ପାଖକୁ ଆସିଲା। ମୁଁ ତା ଅଟାକୁ ଧରିଲି। ବୋଉ ତା ନାଇଟିକୁ ଛାଡ଼ି ଦେଇ ମତେ ଭିଡ଼ି ଆଣି ତା ଛାତିରେ ଚାପି ପକେଇଲା। ସେ ତଳେ ଠିଆ ହୋଇଥିଲା ଆଉ ମୁଁ ବେଡ ପାଖରେ ବସି ତା ଅଟାକୁ ସାଉଳନ୍ଦ। ମୁଁ ଏ ବୋଉର ଭାରି ଇଚ୍ଛା ହେଉଛି ତୋ ଜଙ୍ଗକୁ ଟିକିଏ ସାଉଳିବାକୁ ହେଲେ ତୁ ମନା କରିବୁନି ତ। ବୋଉ ମୋ ଗାଲରେ ଦୁଇଟା ଗାଧ ଚୁମା ଦେଲା। ବୋଉ ଆରେ ମୋ ପୁଅକୁ ଆଜି ପର୍ଯ୍ୟନ୍ତ କୋଉ କଥା ପାଇଁ ମନା କରିନି। ଆଜି କାହିଁକି ମନା କରିବି ତ। ମୁଁ ଧୀରେ ତଳ ଆଡୁ ବୋଉର ନାଇଟି ଭିତରେ ମୋ ହାତକୁ ପୂରେଇ ଦେଲି। ନାଇଟି ଭିତରେ କି ଗରମ ବାଷ୍ପ ବାହାରୁ ଥିଲା। ମୋ ହାତ ଯାଇ ବୋଉ ଜଙ୍ଗରେ ରହିଲା। ବୋଉର ଜଙ୍ଗ ଯୋଡାକ କି ଚିକଣିଆ ହୋଇଛି। ମୁଁ ନାଇଟିକୁ ବୋଉର ଜଙ୍ଗ ପର୍ଯ୍ୟନ୍ତ ଟେକିଲି। ଦୁଇ ହାତରେ ଜଙ୍ଗର ଆଗ
ଓ ପଛପଟ ସାଉରିଲି। ଇଚ୍ଛା ହେଉଥିଲା ଆହୁରି କିଏ ଉପରକୁ ହାତ ନେଇ ବୋହୁର ରସୁଆଳ ବିଆ ଓ ଗାଣ୍ଡି ଭିତରେ 2 ବାଇ 3 ଚାରିଲି ପୁରି ବୋହୁ ମତେ ଜୋରରେ ହି ପକେଇଲା। ଦେହର ବାଲାନ୍ସ ରଖ ନ ପାରି ମୋ ଉପରେ ପଡ଼ିଗଲା। ମୁଁ ତଳେ ପଡ଼ିଥିଲି, ଆଉ ବୋହୁ ମୋ ଉପରେ ପଡ଼ିଥିଲା। ସେ ଏମିତି ମୋ ଉପରେ ପଡ଼ିଗଲା ଯେ ତା ତଳିପେଟର ତଳ ଅଶ ଅର୍ଥାତ୍ ତା ବିଆ ଠିକ ମୋ ବାଣ୍ଡ ଉପରେ ରହିଲା। ତା ମାଇକିନିଆ ଦେହର ଛୁଆ ବାଜି ମୋ ମୁସଳିଆ ବାଣ୍ଡଟା ସାପ ଫଣା ଟେକିବା ଭଳି ଟିଙ୍ଗି ତାଟ ବିଆ ଉପରେ ଦାବି ହୋଇଗଲା। ବୋହୁ ମନେ ମନେ ଭାବୁଥିବ, ଏ ମା, ଏ ଟୋକାଟାର କି ମୁସଳିଆ ବାଣ୍ଡ ହେଇଛି। ମୁଁ ବୋହୁର ନାଇଟିକୁ ଟେକି 2 ହାତରେ ତା ଜଙ୍ଗକୁ ସାଉଳାଉଥୁଲି। ବୋହୁ କି ସ୍ୱାଦ, ମାର ଧନର ତୋ ଉପରେ ପଡ଼ିଗଲି ଧ। ମୁଁ ନାଇଲୋ ବୋଉ, ତୁ ଏମିତି ମୋ ଉପରେ ପଡ଼ି ରହ। ମତେ ଭାରି ଭଲ ଲାଗୁଚି ଲୋ। ବୋହୁ ଟିକିଏ ଲାଜେଇ ଗଲା। ବୋଉ ଜହର ଦୁଷ୍ଟ ମାଡ଼ ଖାଇବୁ ମାଡ଼ର। ମୁଁ ଧୀରେ ଧୀରେ ମୋ 2 ହାତରେ ବୋହୁର 2 ବିଶାଳ ମାସଳ ଜଙ୍ଗକୁ ସାଉଳୁ ସାଉଳୁ ତା ନାଇଟିକୁ ଆଉ ଟିକିଏ ଉପରକୁ ଟେକିଦେଲି। ଫୁଟବଲ ଭଳି ଗୋଲ ତା 2 ବିଶାଳ ଗାଣ୍ଡିକି ଧରି ପକେଇଲି। ଦହ, କେତେ ବଡ଼ ଗାଣ୍ଡିକ! ମୋ ହାତ ପାଇଲା ନାହିଁ ତ। ଡହ ମା, ଏବେ ତା ନାଇଟି ତା ଅଟା ପର୍ଯ୍ୟନ୍ତ ଟେକି ହୋଇ ଯାଇଥିଲା। ବୋଉ କାମାତୁରା କଣ୍ଠରେ କହିଲା, ବୋଉ ଆଠ। ଦୁଷ୍ଟର ନାହିଁରେ ବାପା ଧ। ଆଧ ମୁଁ ନାହିଁ। ବୋଉ ଧ, ଆଜି ତୁ ମତେ ରୋକନା। ମୁଁ ବୋଉର ବିଶାଳ ଗାଣ୍ଡି କଳାରେ ଆଙ୍ଗୁଠି ବୁଲେଇ ଆଣିଲିର ଏସ କି ଗରମ! ପୁରା ଗରମ ତାୱା ଭଳି ଲାଗୁଥିଲା। ଯେମିତି ମୋ ଆଙ୍ଗୁଠି ଜଳିଯିବ। ଗାଣ୍ଡି ଉପରୁ ତା ପାଟି ଲାଳୁଆ ଲାଗୁଥିଲା। ବୋହୁ ଦୁଷ୍ଟର। ବୋଉ ଉଠି ଠିଆ ହୋଇଗଲା। ତାର ଜୋର ଜୋର ନିଶ୍ୱାସ ବହୁଥିଲା, ଆଉ ସେ ଧକଉଥିଲା। ତା ନଜର ଖାଲି ମୋ ମୁସଳିଆ ବାଣ୍ଡ ଉପରେ ଥିଲା। ମୋ ବାଣ୍ଡ ବି ସେତେବେଳକୁ ହିଟ୍ ହେଇ ବିଶାଳ ଆକାର ହୋଇ ସାରିଥିଲା। ବୋଉ ସଙ୍ଗ ସଙ୍ଗ ମୋ ଗୋଡ଼ ପାଖରେ ବସି ପଡ଼ିଲା। ଗୋଟିଏ ଲୟରେ ସେ ମୋ ମୁସଳିଆ ବାଣ୍ଡକୁ ଚାହିଁ ରହିଥିଲା। ମୁଁ ବି ସେତେବେଳକୁ ଧକଉଥୁଲି। ହଠାତ୍ ବୋଉ ମୋ ପ୍ୟାଣ୍ଟକୁ ମୋ ଆଣ୍ଠୁ ପର୍ଯ୍ୟନ୍ତ ଖସେଇ ଦେଲା। ସେ ଯାହା କଲା ନାଦ। ମୋ ଦେହ କଣ ହେଇଗଲା। ମୋ ପାଟକୁ ମୋ ଆଣ୍ଠୁ ଯାଏ ଖସେଇ ଦେଲା। ମୋ ବିଶାଳ ବାଣ୍ଡ ଟେଙ୍ଗି ଛିଡ଼ା ହୋଇଗଲା। ମୋର ବାଣ୍ଡ ଗୋଟାଏ 36-37 ବର୍ଷର ମରଦର ବାଣ୍ଡ ଭଳି ମୋଟା ଆଉ ବିଶାଳ ହୋଇଯାଇଥିଲା। ମୋ ବାଣ୍ଡ ଚାରିପଟେ ଠାସ ଠାସ ବାଳ ଉଠି ବାଣ୍ଡର ଶୋଭା ବଢ଼େଇ ଦେଇଥିଲା। ମୁଁ ଏ ବୋଉ ତତେ ଭଲ ଲାଗିଲା ନାହିଁ କି ଟ? ବୋଉ କିଛି ନ କହି ଚୁପ ହୋଇ ମୋ ଗୋଡ଼ ତଳେ ବସିଥିଲା। ତା ଆଖରେ ପ୍ରଚୁରରୁ ପ୍ରଚୁର କାମ ବାସନା ଜଲକୁ ଥିଲା ତ। ତାପରେ ସେ ଯାହା କଲା ନାଦ। ମୋ ମୁଣ୍ଡ ପୂରା ଖରାପ ହୋଇଗଲା। ପାଖରେ ଥିବା ସୋରିଷ ତେଲ ଡବାରୁ ତେଲ କାଢ଼ି ଆଣି ତା 2 ପାପୁଲିରେ ଲଗେଇଲା। ତାପରେ ମୋ ଟେଙ୍ଗି ଠିଆ ହୋଇଥିବା ବାଣ୍ଡକୁ ଧରି ପକେଇଲା। ମୋ ବାଣ୍ଡ ଚମଡ଼ାକୁ ତଳକୁ ଖସେଇ ସଟାସଟ ପୁଛ ମୁଖେଇ ପକେଇଲା। ମୁଁ ଶିକାର କରି ଉଠିଲି, ବୋଉ ଦ। ରହର ବୋଉ ମୋ କଥା ଜମା ଶୁଣୁ ନଥିଲା। ମୁଁ ବେଡ୍ ସାଇଡରେ ବସିଥିଲି। ଦିନେ ମୋ ହାତକୁ ବୋଉ ଦୁଧ ଆଡ଼କୁ ବଢ଼େଇଲି। ବୋଉ ମୋଟା କଣ୍ଠରେ ନାଇଁ ମୋତେ ଆଖ ଦେଖେଇଲା। ମୁଁ ଡରିଗଲି। ଚୁପଚାପ ବସି ବୋଉ ଯାହା କରୁଥିଲା ଦେଖୁଲି। ମୋ ବାଣ୍ଡଟା ସୋରିଷ ତେଲରେ ପୂରା ଜୁଲୁବୁଲୁ ହୋଇ ଯାଇଥାଏ। ବାଣ୍ଡ ଅଗର ଗୋଲାପି ଟୋପିଟା ବୋଉ ହାତ ବାଜି ନାଲି ଟମାଟୋଠାରୁ ବି ନାଲି ହେଇ ଯାଉଥାଏ। ଆଠ ବଦନ। ଓଃ, ମୋ ଦେହ ସାରା ଗୋଟାଏ ଅପୂର୍ବ ଆନନ୍ଦର ଲହରୀ ଖେଳିଗଲା। ମୋ ଗୋଡ଼ ଆଉ ଦେହ ପୂରା ଟାଇଟ୍ ହୋଇଗଲା। ହଠାତ୍ ମୋ ବାଣ୍ଡରୁ ପିଚ ପିଚ କରି 8ରୁ 10 ପିଚିକା ରସୁଆଳ ପାଣି ବାହାରି ପଡ଼ିଲା। ସେହି ପିଚିକି ବା ପାଣିର କିଛି ଛିଟା ବୋଉର ଦୁଧ ଓ ବେକ ପାଖରେ ପଡ଼ିଲା। ଦେଖିଲି ବୋଉ ହାତ ପୂରା ଲାଳୁଆ ଲାଳୁଆ ଲାଗୁଚି। କି ମଜା! ଯେତେବେଳେ ଦୁହେଁ ହୋସକୁ ଆସିଲୁ ବୋଉ ଉଠି ବାଥରୁମକୁ ଦୌଡ଼ି ପଳେଇଲା। ମୁଁ ବି ମୋ ରୁମକୁ ପଳେଇ ଗଲି। ବୋଉ ବାଥରୁମରେ ଯାଇ କଣ କଲା ମୁଁ ଜାଣି ନାହିଁ। ମୁଁ ବେଡରୁମକୁ ଆସିଲି। ଦେଖିଲି ରିଙ୍କି ତାର ଶୋଇଛି ତ। ସେତେବେଳକୁ ମୋ ଦେହରେ ପ୍ରାଣ ନଥିଲା। ମୁଁ ନିଜେ ବିଶ୍ୱାସ କରିପାରୁ ନଥିଲି ଯେ ମୋ ବୋଉ ମୋ ବାଣ୍ଡକୁ ହଲେଇ ରସ ବାହାର କଲା ବୋଲିର ଅଟ। ସେ କଥା ଭାବିଲା ବେଳକୁ ମୋ ଦେହ ଆଉ ଥରେ କଣ ହେଇ ଯାଉଥିଲା। ମୁଁ ଚୁପଚାପ ଟିକିଏ ଶୋଇ ପଡ଼ିଲି। ସନ୍ଧ୍ୟା 5ଟା ବେଳକୁ ଉଠି ଦେଖିଲି ବାପା ଓ ରିଙ୍କି ବୋଧେ କୁଆଡ଼େ ଯାଇଛନ୍ତି। ବୋଉ ବେଡରୁମରୁ ଚୁଡ଼ିର ବୁନୁ ଚୁନୁ ଆବାଜ ଆସୁଛି। ମୁଁ ଧୀରେ ବେଡରୁମକୁ ଯାଇ ଦେଖିଲି ବୋଉ ଗାଁକୁ ଯିବା ପାଇଁ ରେଡି ହେଉଛି। ସେତେବେଳେ ବୋଉ ଗୋଟିଏ ଗ୍ରୀନ କଲରର ସାୟା ଓ ବ୍ଲାଉଜ ପିନ୍ଧିଥିଲା। ଶାଢ଼ୀ ନ ପିନ୍ଧି ଅଇନା ଆଗରେ ଠିଆ ହୋଇ ମୁଣ୍ଡବାଳ କୁଣ୍ଡଉ ଥିଲାର ଡଙ୍ଗ। ବୋଉ କେତେ ସେକ୍ସି ଦେଖା ଯାଉଥିଲା ଗ୍ରୀନ କଲରର ସାୟା
ଓ ବ୍ଲାଉଜରେ ସାୟାଟା ଠିକ ତା ତଳି ପେଟରେ ବାନ୍ଧିଥିଲା। ପଛ ଆଡୁ ସେ ସାଲା ଏତେ ଟାଇଟ୍ ଥିଲା ଯେ ବୋହୁର ଓସାରିଆ ଗାଣ୍ଡିର ପିଛା ଦୁଇଟା ବିରାଟ ବିରାଟ ଜଣା ପଡୁଥିଲା। ମୁଁ ଧୀରେ ଡୋର ଫାଙ୍କକୁ ମେଲା କରି ବୋହୁକୁ ଚାହିଁଲି। ବୋହୁର ଟାଇଟ୍ ବ୍ଲାଉଜ ଭିତରେ ତା ବଡ ବଡ ପାହାଡ ଭଳି ଦୁଧ ଯୋଡାକ ମସ୍ତ ଦେଖା ଯାଉଥିଲା। ଦୁଧ ଯୋଡାକର ମଝିଟା ପାଣି ଯାଉଥିବା ଗହିରା ଗୋହରୀ ଭଳି ଦେଖା ଯାଉଥିଲା। ଏହା ସବୁ ଦେଖ ମୋ ବାଣ୍ଡ ଏତେ ଗରମ ହୋଇ ଉଠିଲା ଯେ ମୁଁ ଆଉ ସମ୍ଭାଳି ରହି ପାରିଲି ନାହିଁ। ଏହା ସାଙ୍ଗକୁ ଦ୍ୱିପ୍ରହରର ଘଟଣା ସବୁ ମୋର ମନେ ପଡିଗଲା। ମୁଣ୍ଡ ଧୀରେ ଗୁରୁଣ୍ଡି ଗଲି ତ ବୋହୁ ଗାଣ୍ଡିରେ ମୋ ଟେଙ୍ଗିଥିବା ମୁସଳିଆ ବାଣ୍ଡକୁ ଲଗେଉ ଦାବି ଦେଇ ବୋହୁକୁ ପଛ ପଟରୁ କୁଣ୍ଡେଇ ଧରିଲି ତ ବୋହୁ ଅମର ରହରେ ଛତରା। ମୁଁ କହିଲି ବୋଉଲୋ ତୁ କେତେ ସେକ୍ସି ମତ ତୁ ରହି ଯା ଗାଁକୁ ଯାଏନି। ବ୍ଲାଉଜ ଉପରୁ ବୋଉର ବଡ ବଡ ଦୁଧକୁ ଦଳି ପକେଇଲି। ବୋଉ କାହିଁକି ମୁଁ ରହିଲେ ତୁ କଣ କରିବୁ? ବୋଉ ସାଙ୍ଗରେ ଏକିତି ଛତରା କାମ କରୁଛୁ ତତେ ଲାଜ ଲାଗୁନି? ବୋଉ ତା ଗାଣ୍ଡିକି ଟିକେ ପଛ ଆଡକୁ ଖେସିଦେଲା। ଫଳରେ ମୋ ବାଣ୍ଡ ଆଉ ଟିକିଏ ତା ଗାଣ୍ଡି ଭିତରକୁ ତା ସାୟା ମିଶା ପଶିଗଲା। ମୁଁ କହିଲି ବୋଉ ତୁ ତ ସେମିତି ସେକ୍ସି ହେଇଛୁ ତ ଗୋଟାଇ 90 ବର୍ଷର ବୁଢା ତତେ ଦେଖୁଲେ ବି ତା ବାଣ୍ଡ ଖିଆ ହେଇଯିବର। ମୁଁ ବୋହୁ ପିଠିରେ ମୁଚୁ ମୁଚୁ କରି 4-5ଟା ଚୁମା ଦେଇ ପକେଇଲି। ବୋହୁ ହଉଦ ତୁ ଛାଡେ ତୋ ବାପା ଓ ରିଙ୍କି ଏବେ ଆସୁଥିବେ ତ। ମୁଁ କହିଲି ସେମାନେ ଆସିବା ବେଳକୁ ଟିକିଏ ଡେରି ହେବଟ। ମତେ କହ ମୁଁ ଯାହା ମାଗିବି ଦବୁର? ବୋଉ ଟିକିଏ ହସିଦେଲା। ବୋଉ ମୁଁ ଜାଣିଛି ତୁ ଛତରା କଣ ମାଗିବୁ। ବୋଉ ମୋ ଗାଲକୁ ଟିକିଏ ଆଉସି ଦେଲା। ମୁଁ ଜାଣିଛୁ ଯଦି ତାହେଲେ ମୁଁ କଣ ମାଗୁଛି କହ। ବୋଉ ଯା ଛତରା ଏବେ ସେଇଟା ଦେଇ ହବନି ତ? ଗାଁରୁ ଆସିଲେ ତତେ ବାହାଘର କରେଇ ଦେବି ତ ତୋ ମାଇକିନିଆ ଠାରୁ ସେଇଟା ନେଇ ଯିବୁ। ମୁଁ କହିଲି ନାଇଁ ବୋଉଟ ମୋର ଆଉ କାହାର ଦରକାର ନାହିଁ ତ ସେଇଟା ମୁଁ ତୋଠାରୁ ନବାକୁ ଚାହୁଁଛି। ବୋଉର ରସାଳ ଓ ଫୁଲିଲା ବିଆକୁ ତା ସାହା ଉପରୁ ହାତରେ ସାଉଳି ପକେଇଲି। ଡହ ବୋଉର କି ଫୁଲିଲା ବିଆ। ବୋଉ ଭିତରେ ପାଟି ପିନ୍ଧିଥିଲା କି ନାହିଁ ଜଣା ପଡୁନଥିଲା। ହାତ ମାରିଲା ବେଳେ ପାଉରୁଟି ଭଳି ଫୁଲିଥିବା ଜଣା ପଡିଲା। ବୋଉ ଆଗ୍ରହ ଆଉ ଥରେ ଏମିତି କାମ କଲେ ମୋ ଠାରୁ ମାଟ ଖାଇବୁ। ମୁଁ ବୋଉ ପାଖରୁ ଦୂରେଇ ଯାଇ ଖଟ ଉପରେ ବସିଲି। ବୋଉ ଆରେ ଶୁଣ ଏ ସବୁ କାମ କରିବା ପାଇଁ ତୋର ବୟସ ହେଇନି ଆଉ ଟିକିଏ ରହିଯାଏ ତୋତେ ବାହା କରେଇ ଦିଏ ତାପରେ ତୁ ତୋ ସ୍ତ୍ରୀ ସହିତ ଯାହା କରିବା କଥା କରିବୁ। ବୋଉ ମୋ ଗାଲରେ ମୁଚୁ ମୁଚୁ କରି 3-4ଟା ଛୁମା ଦେଇଦେଲା। ସେ ଚାହିଁ ଦେଖୁଲା ମୋ ପ୍ୟାଟ ଉପରେ ମୋ ମୁସଳିଆ ବାଣ୍ଡ ପୁରା ଟେଙ୍ଗି ଠିଆ ହେଇଛି। ମୋ ବାଣ୍ଡକୁ ଦେଖ। ବୋଉ ମନେ ମନେ ଭାବୁଥିଲା ଇସ ଏ ଟୋକାର କି ବାଣ୍ଡ ହେଇଛି ସବୁବେଳେ ଖାଲି ଦରଙ୍ଗି ଠିଆ ହେଇ ରହୁଛି। ମୁଁ ହଉଟ ମତେ ଖାଲି ଟିକିଏ ଛୁଇଁବା ପାଇଁ ଦିଏ। ବୋଉ ନାହିଁ ତତେ ମନା କଲି ପରା। ମୁଁ ହଉଦ ବୋଉ ହଉ ଆସ। ବୋଉ ମତେ ଧରି ଠିଆ କରେଇ ଦେଲା। ବୋଉ ତୋ ପ୍ୟାଟ ଖୋଲ ଧରି ହଲେଇ ଦିଏ ତୁ ଶାନ୍ତ ହେଇଯିବୁ। ମୁଁ ମନେ ମନେ ଭାବିଲି ନାହିଁ ମାମୁଁ ଠାରୁ କଣା ମାମୁଁ ଗଲର ଆଜି ନହେଲେ କାଲି ବୋଉ ତ ମତେ ତାର ସବୁ ଦେଖେଇବଡ। ମୁଁ ତୁ ନିଜେ ଖୋଲି ଧରି ହଲଉନୁ। ବୋଉ ଦୁଷ୍ଟ କୋଉଠିକାର ତ ହଉ ଆସ ତ। ମୁଁ ଯାଇ ବୋଉ ଆଗରେ ଠିଆ ହୋଇ ପଡିଲି। ବୋଉ ମୋ ଗୋଡ ପାଖରେ ଆଣ୍ଠୁ ମାଡି ବସି ପଡିଲା। ତା ମୁହଁ ଠିକ ମୋ ବାଣ୍ଡ ପାଖକୁ ରହିଲା। ସେ ମୋ ପ୍ୟାଟକୁ ସଟ କରି ତଳକୁ ଟାଣି ଖସେଇ ଦେଲା। ବୋଉ ଏ ମାହିରେ ତୋର କଣ ଏଇଟା କେତେବେଳେ ଶାନ୍ତ ହେଉନି? ସବୁବେଳେ କଣ ଟେଙ୍ଗି କରି ରହୁଛି? ମୁଁ ହଲ ବୋଉ ତୋତେ ଦେଖୁଲା ପରେ କାହିଁକି ଆପେ ଆପେ ଠିଆ ହେଇ ଯାଉଛେ? ବୋଉ ବାଳୁଙ୍ଗା ଟୋକାନ ତୋତେ ମାଡର ଅଭାବ ହେଲାଣି ତ? ବୋଉ ମୋ ଗାଣ୍ଡିକି ସାଉଳି ଦେଲା। ମୋ ବାଣ୍ଡ ତ ପୁରା ଗରମ ହେଇଗଲା। ବୋଉ ମୋ ବାଣ୍ଡକୁ ଧରି ଧୀରେ ଧୀରେ ଚମଡାକୁ ତଳ ଉପର କରି ହଲେଇବାକୁ ଲାଗିଲା। ଆଉ ମଝିରେ ମଝିରେ ବାଣ୍ଡ ଗୁଲିକି ବି ସାଉଳି ପକାଉଥିଲା। ଏବେ ଆମ ଦୁହିଁଙ୍କ ଭିତରେ କାମ ବାସନା ବଢିବାକୁ ଲାଗିଲା। ମୁଁ ଏ ବୋଉ ଗୋଟାଏ କଥା ପଚାରିବି ତ ତୁ ଜମା ମନା କରିବୁ ନାହିଁ ଚଟ? ବୋଉ ନାହିଁ ମନା କରିବିନି ତ ଯାହା ପଚାରିବା କଥା ପଚାରେ। ମୁଁ ବୋଉ ତୋ ବିଆରେ ବାଳ ଉଠିଛି ତ? ବୋଉ କିଛି ନ କହି ଟିକିଏ ଚୁପ ରହିଲା ତ ମୋ ବାଣ୍ଡକୁ ସେ ସାଉଳି ଚାଲିଥିଲା। ମୁଁ ବୋଉର କହୁନୁ ଲୋ। ବୋଉ ମନେ ମନେ ଭାବୁଥିଲା ମୁଁ ବୋଧେ ସେକ୍ସ କଥା ଶୁଣି ବାଣ୍ଡରୁ ବୀର୍ଯ୍ୟ ବାହାର କରିବା ପାଇଁ କହୁଛି ତ। ବୋଉ ମୋ ବାଣ୍ଡକୁ ଟିକିଏ ଜୋରରେ ଚିପି ଦେଲା। ବୋଉ ହମ ଉଠିଛି ମୋ ମୁଣ୍ଡରେ ଆଉ କାଖରେ। ମୁଁ କହିଲି ଆଲୁ ସେଠି ନାହିଁ। ବୋଉ ତାହେଲେ କୋଉଠି ତ? ବୋଉ ବାଣ୍ଡକୁ 3-4 ଥର ହେଲେଇ ଦେଲା। ମୁଁ କହିଲି କାଟିଲା। ଆଲୋ ତୋ ବିଆରେ ବାଳ ଉଠିଲାଣି ତ?
କର ଜମା ମନା କରିବୁନି ତ। ବୋଉ କହିଲା ହମ ଉଠିଲା। କେତେ ବଡ଼ ଆଉ କେତେ ଉଠିଛି? ତୋ ବୟସ କେତେ ହେବା ବେଳେ ତୋ ବିଆରେ ବାଳ ଉଠିଥିଲା? ମୋର ଏଭଳି ପ୍ରଶ୍ନ ଶୁଣି ବୋଉ ବି ଗରମ ହୋଇ ଉଠିଲା। ବାଣ୍ଡକୁ ହଲେଇ କଣ ବାଣ୍ଡକୁ ମୁଠେଇ ଧରିଲା। ବୋହୁ ଦୁଷ୍ଟର କଣ ସବୁ ପଚାରୁଚୁଡ? ଜୟଲ ମୁଁ କହିବିନି ତ, ମତେ ଲାଜ ଲାଗୁଛି। ବାଣ୍ଡରୁ ମୂତ ବାହାରିବା କଣାକୁ ତା ନଖରେ ଟିକିଏ ଦାବି ଦେଲା। ମୁଁ ଆଲୋ କହ ଲାଜ କଣ କରୁଛୁ? ବୋଉ ମତେ 12 ବର୍ଷ ହୋଇଥିଲା ବେଳେ ମୋ ବିଆରେ ବାଳ ଉଠିଥିଲା। ଏବେ ବଡ଼ ବଡ଼ ଟାଆସା ବାଳ ସବୁ ମୋ ବିଆରେ ଉଠୁଛି। ମୁଁ ହେ ବୋଉ ବାଣ୍ଡକୁ ଟିକିଏ ଜୋରରେ ହଲାରେ ଭାରି ଜୋର ଶୁଳେଇ ହଉଛି ଲ। ଆଲୋ ବୋଉର ଆମେ ପୁଅ ପିଲା ହିଟ ହେଲେ ଯେପରି ବାଣ୍ଡକୁ ଧରି ମୁଠି ମାରୁ ତୁ ସେମିତି ତ 16-17 ବର୍ଷ ବୟସରେ କଣ କରୁଥିଲୁ? ବୋଉ ମନେ ମନେ ଭାବୁଥିଲା ଟୋକା ଭାରି ଚାଲାକ ଅଛି। ହଉ ମୁଁ ବି ତ ତା ବୋଉ। ସେ ମୋ ବାଣ୍ଡକୁ ଟିକିଏ ଜୋରରେ ହଲେଇଲା। ମୁଁ ଏ ମା ବୋଉ ମୋର ବାହାରେ ପଡ଼ିବ। ବୋଉ ତୁ କଣ ଜମା ଜାଣିନୁ ଝିଅମାନେ ହିଟ୍ ହେଲେ କଣ କରନ୍ତି? ମୁଁ ନାଲୋ ବୋଉଦ ଜାଣିନି ର ବୋଉ। ମୁଁ ଯେତେବେଳେ ଟୋକି ଥୁଲି ମୁଁ ହିଟ ହେଇଗଲେ 2-3ଟା ଆଙ୍ଗୁଳି ମୋ ବିଆରେ ସଠା ସଠ ଘୋଳେଇ ଦେଇ ଗଲୁକୁ ଶାନ୍ତ କରୁଥିଲି। ବୋଉ ଜୋର ଜୋର ହଲେଇବାରୁ ପଛ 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 ହେଇ ମୋ ବାଣ୍ଡ ପୁରା ନାଳୁଆ ହେଇଗଲା। ମୁଁ କଣ ମୋ ବୋଉ ଏବେ ବି ତୁ ତୋ ବିଆରେ ଆଙ୍ଗୁଠି ମାରୁଛୁ ତ? ବୋଉ ଜନର ଦୁଷ୍ଟର ବୋଉ ଲାଜେଇ ଗଲା ଏବଂ ଧୀର ସ୍ୱରରେ କହିଲା ବୋଉ ହମଦ ମୁଁ କାହା କଥା ଭାବି ମାରୁଛୁ ତ? ଆଲୋ ବୋଉ ଟିକିଏ ଜୋରରେ ବାଣ୍ଡକୁ ହଲା। ବୋଉ ଆଉ କାହା କଥା ଭାବିବି? ଏଇ ମୁସଲିଆର ମୋଟା ଆଉ ଚିକଣିଆ ବାଣ୍ଡ କଥା ଭାବି ମାରୁଛି। ବୋଉ ଜୋରରେ 4-5 ଷ୍ଟ୍ରୋକ ମୁଖି ମାରି ଦେଲା। ମୁଁ ଆଉ ସମ୍ଭାଳି ପାରିଲିନି ଲ। ଜୋରରେ ପାଟି କରି ଉଠିଲି। ମୁଁ କହିଲି ବୋଉଡ ଗଲାଲ ମୋର ବାହାରି ଗଲା। ମୋ ବାଣ୍ଡରୁ ପିଚକାରି ମାରିବା ଭଳି ପିଛ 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 ହେଇ ବଳିଆ ବୀର୍ଯ୍ୟ 7-8 ପିଚିକା ବୋଉ ଦେହ ଉପରକୁ ପିଚିକି ଗଲା। ବୋଉ ପାଟି କରି ଉଠିଲା। ବୋଉ କହିଲା ସତରା ବୋଉ ଦେହକୁ ପୁରା ଅସନା କରିଦେଲୁ। ବୋଉ ଉଠି ବାଥରୁମକୁ ଗଲା। ଯିବା ପୂର୍ବରୁ ମୋ ବାଣ୍ଡ ଗୁଲିକି ଆସ୍ତେ ଚିପି ଦେଇ ଗଲା। ବୋଉ ଯିବା ପରେ ମୁଁ ଚୁପଚାପ ମୋ ପ୍ୟାଣ୍ଟକୁ ଖୋଲି ପକେଇ ପୁରା ଲଙ୍ଗଳା ହେଇ ପଡ଼ିଲି। ଧୀରେ ଯାଇ ବୋଉ ବାଥରୁମ ଡୋର ପାଖରେ ଠିଆ ହୋଇ ବୋଉ ଆସିବାକୁ ଅପେକ୍ଷା କରି ରହିଲି। ବୋଉ ଡୋର ଖୋଲି ମତେ ଦେଖ ପକେଇ ପାଟି କରି ଉଠିଲା। ବୋଉ ଏ ମା ଛି ଛି ଆଇ ଲଙ୍ଗଳା ହେଇ ବୋଉ ଆଗରେ ଠିଆ ହେଇଛୁ ତୋତେ ଲାଜ ଲାଗୁନି ତ? ବୋଉ ମୋ ଗାଲରେ ହାତ ମାରି ଟିକିଏ ଚିପି ଦେଲା। ତା ହାତ ପୁରା ଓଦା ଓଦା ଲାଗୁଥିଲା। ମୁଁ ତାକୁ କୁଇ ପକେଇ ତା ବେକ ଆଉ ଛାତିରେ ମୁଚ ମୁଚ କରି 4-5ଟା ଚୁମା ଦେଲି। ମୁଁ ଆଲୋ ତୁ ପରା ମୋ ବୋଉ ତ ତୋ ଆଗରେ ଲଙ୍ଗଳା ହେବିନି ଆଉ କଣ ବାହାର ମାଇକିନିଆଙ୍କ ଆଗରେ ଲଙ୍ଗଳା ହେବି ତ? ବୋଉ ଗାଣ୍ଡିରେ ଶାଳା ଉପରୁ ହାତ ବୁଲେଇ ତା ପିଛା 2ଟାକୁ ଟିକିଏ ଚିପି ଦେଲି। ବୋଉ ଉଲୁଲ ତୋ ଗରମ ଆହୁରି କମିନି ତ? ମୁଁ ଆଲୋ ବୋଉଲ ତୋ ଭଳି ସେକ୍ସି ମାଇକିନିଆ ପାଖରେ ଥିଲେ ଗରମ କଣ ଏତେ ଶୀଘ୍ର କମିବ? ବୋଉ ଗାଣ୍ଡିରେ ହାତ ବୁଲେଇ ତା ଗାଣ୍ଡି କଣାରେ ହାତ ମାରି ଦେଲି। ବୋଉ ଚିହିକି ଉଠିଲା। ମୁଁ ଆଲୋ ବୋଉ ଭିତରେ ଏତେ ସମୟ କଣ କରୁଥିଲୁ? ବିଆରେ ଆଙ୍ଗୁଠି ମାରୁଥିଲୁ ଛଡ଼। ବୋଉ ଟିକିଏ ଲାଜେଇ ଗଲା। ବୋଉ ଛତରା ବୋଉକୁ ପଚାରୁଛୁ ବିଆରେ ହାତ ମାରୁଛି ନା ନାଇଁ? ମାଡ଼ ଖାଇବୁ ମାଡ଼ ତ? ବୋଉ ମୋ ବାଣ୍ଡକୁ ଧରି ପକେଇଲା। ବୋଉ ଆଉ କଣ ତୋ ବୋଉର ବୟସ ଅଛି ବିଆରେ ଆଙ୍ଗୁଠି ମାରି ଗଲୁ ଶାନ୍ତ କରିବା ପାଇଁ? ମୁଁ ବୋଉର ତାହେଲେ ତୁ ତୋ ଗଲୁ କେମିତି ଶାନ୍ତ କରୁଛୁ? ବୋଉ ମୁଁ ଗାଁରୁ ଆସିଲେ ତତେ ସବୁ କହିବି। ଏବେ ତୋ ବାପାଙ୍କ ଆସିବା ବେଳ ହୋଇ ଗଲାଣି। ମୁଁ ନାହିଁ ବୋଉ ମୁଁ ଏତେ ସମୟ ରହି ପାରିବି ନାହିଁ। ଏବେ ତୁ ଲଙ୍ଗଳା ହେଇ ମତେ ତୋ ବିଆ ଦେଖେଇ କହ କେମିତି ତୋ ବିଆ ଗଲୁକୁ ତୁ ଶାନ୍ତ କରୁଛୁ? ବୋଉ ଲାଜେଇ ଗଲା। ବୋଉ ଯା ଛତରା ଏବେ କଣ ସମୟ ଅଛି ତ? ବେଶୀ ଦିନ ନୁହେଁ 7-8 ଦିନ ରହିଯା। ମୁଁ ଆସିଲେ ତୋ କଥା ବୁଝିଦେବି। ବୋଉ ମୋ ବାଣ୍ଡକୁ ମୁଖେଇ ଧରିଲାନି। ମୁଁ ବୋଉ ସାୟାକୁ ଟେକି ଦେଇ ତା ବିଆକୁ ମୁଖେଇ ପକେଇଲି ତ ବୋଉ ଇଠ ଇସୁଅ ହେଇ ତା 2 ଗୋଡ଼କୁ ମେଲେଇ ଦେଲା। ମୁଁ ମୋ ଟେଙ୍ଗି ଠିଆ ହୋଇଥିବା ବାଣ୍ଡ ଅଗକୁ ନେଇ ତା ବିଆ ମୁହଁରେ ଲଗେଇ ଦାବି ଦେଲି। ମୋର 10 ଏଚ୍ ଲମ୍ବା ମୁସଳିଆ ବାଣ୍ଡଟା ବୋଉର ରସାଳ ବିଆ ଭିତରକ ସଟ କରି ଗଳିଗଲା। ମୁଁ ନାଇଁ ବୋଉଡ ତୁ ଏବେ ମୋ ଖବର ବୁଝି ଦେଏଲ। ବୋଉ ଦଇସି ହୋଇ ଉଠିଲା। ବୋଉ ଆରେ ଇଏ କଣ କରୁଛୁ ଛତରା? ଡୋରଟା ଖୋଲା ଅଛିର କିଏ କାଳେ ଆସିଯିବ। ଆଗେ ଯାଇ ଡୋରଟା ବନ୍ଦ କରି ଦେଇ ଆସନ। ବୋଉ ମତେ ଠେଲି ତା ପାଖରୁ ଦୂରେଇ ଦେଲା। ମୁଁ ଯାଇ ଡୋରଟାକୁ ଭିତରୁ ଲକ କରିଦେଲି। ଡୋର ବନ୍ଦ କରି ଆସିବା ବେଳକୁ ବୋଉ ବେଲ ଉପରେ ସାୟାଠାକୁ ତା ଅଟା ଉପରକୁ ଟେକି ଦେଇ
ବେଡ୍ ଧାରକୁ ତାଗାଣ୍ଡି ତା ମାଇକିନିଆ ରସାଳ ବିଆ ଇଚିକିଆ ପାଇପ ଭଳି ମେଲା ହୋଇ ରହିଚିରେ। ଓଦା ଓଦା ବିଆ ଭିତର ନାଲି ଫର ଫର ଦିଶୁଚି। ମୁଁ ଆସି ବୋଉର ଖୋଲା ବିଆ ମୁହଁରେ ଗୋଟାଏ ଗାଢ ଚୁମା ଦେଇ ମୋ ବାଣ୍ଡ ଅଗକୁ ଲଗେଇ ଦାବି ଦେଲି ତ। ମୋ ଗୋଟା ଯାକ ବାଣ୍ଡ ବୋଉର ରସାଳ ବିଆ ଭିତରକୁ ଖସ କରି ମୂଳର ପର୍ଯ୍ୟନ୍ତ ଗଳି ଗଲା। ବୋଉ ଦସି ହୋଇ ଉଠିଲା। ମୁଁ ତା ଉପରକୁ ନେଇ ପଡ଼ି ଦୁଇ ହାତରେ ତା ବଡ଼ ବଡ଼ ଦୁଧକୁ ମୋଟେ ଦଳି ପକେଇ ତା ରସାଳ ଓଠକୁ ଚୁଚୁମି ଲମ୍ବା ଲମ୍ବା ଷ୍ଟ୍ରୋକ୍ ବୋହୂ କରି ଉଠି ତା ଦୁଇ ହାତରେ ମୋ ପିଛାକୁ ଧରି ତା ଆଡ଼କୁ ପାଣି ଚାଲିଥିଲା। 10 ମିନିଟ୍ ଜୋର ହେବା ପରେ ମୁଁ ମୋ ବାଣ୍ଡକୁ ବୋଉ ଦିଆ ଭିତରକୁ ଜୋରରେ ଦାବି ଦେଇ ବୋଉ ଦୁଧ ଭିତରେ ମୋ